ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 172ତମ ଜନ୍ମବାର୍ଷିକୀ। ଉତ୍କଳ ଭୂଖଣ୍ଡରେ ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ ଏହି ମାଟି ମାଆର ଗୌରବ ପାଲଟିଛନ୍ତି, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଅନ୍ୟତମ। ସେ ଜଣେ ସୁପ୍ରତିଷ୍ଠିତ ଓକିଲ, ସାହିତ୍ୟିକ, ବ୍ୟବସ୍ଥାପକ, ଶିକ୍ଷକ, ସଂଗଠକ, ସମାଜସେବକ, ଜାତୀୟ ପ୍ରେମୀ ସହିତ ମଧୁବାବୁ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ମହାନ ଅବଦାନ ଥିଲା। 1848 ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଗୋଟିଏ ଜମିଦାର ପରିବାରରେ ତାଙ୍କର ଜନ୍ମ। ଗଭର୍ଣ୍ଣମେଣ୍ଟ ଜିଲ୍ଲା ସ୍କୁଲରେ ସେ ନିଜର ହାଇସ୍କୁଲ ଶିକ୍ଷା ସାରି ଉଚ୍ଚ ଶିକ୍ଷା ପାଇଁ 1864 ସେ ତତ୍କାଳୀନ କଲିକତା ବିଶ୍ୱଭାରତୀର ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଟଙ୍କା ପଇସାର ସମସ୍ୟା ନିମିତ୍ତ ବାଲେଶ୍ୱର ଜିଲ୍ଲା ସ୍କୁଲରେ କିଛିଦିନ ଶିକ୍ଷକତା କରିଥିଲେ। କିଛି ଅର୍ଥ ସଂଗ୍ରହ କରିବା ପରେ ଶିକ୍ଷକତା ଛାଡ଼ି ସେ ଓକିଲାତିର କଲିକତା ଯାତ୍ରା କରିଥିଲେ। ଓଡ଼ିଆ ଥିଲା ସେତେବେଳର ଓଡ଼ିଶାର ଜନଜୀବନ, ସାମାଜିକ ଏବଂ ରାଜନୈତିକ ଇତିହାସର ମୁଖପତ୍ର। ନିଜର ଅଦମ୍ୟ ପ୍ରଚେଷ୍ଟାରେ ସେ ଉତ୍କଳକୁ ସ୍ୱତନ୍ତ୍ରତା ଲଭିବାରେ ସାରଥି ସାଜିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ଓକିଲ, ଏଣୁ କାଳକ୍ରମେ ତାଙ୍କୁ ମଧୁ ବାରିଷ୍ଟର ନାମରେ ଜଣାକଲା। ସେ ଥିଲେ ଓଡ଼ିଆ ଜାତି ମୁରବୀ କୁଳବଦ୍ଧ ମଧୁସୂଦନ ଦାସ। କିନ୍ତୁ ଏହି ମହାନ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିବା ସମୟରେ ଜନ୍ମଭୂମିରୁ କର୍ମଭୂମି ଯାଏଁ ତାଙ୍କ ସ୍ମୃତିର ସ୍ୱାକ୍ଷରତାକୁ ସାଉଁଟୁଥିବା ବେଳେ ଟିକିଏ ଅଟକି ଯିବାକୁ ପଡ଼େ। ତାଙ୍କ ସ୍ମୃତିକୁ ସମ୍ମାନ ଦେବାରେ, ତାହାକୁ ପରବର୍ତ୍ତୀ ପିଢ଼ି ପାଇଁ ସୁରକ୍ଷିତ ରଖିବାରେ ଏ ଜାତି ନିଜର ଉତ୍ତରଦାୟିତ୍ୱ ରଖିପାରିଛି ତ। ଜୟନ୍ତୀର ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ସବୁ ଓଡ଼ିଆର ପ୍ରିୟ ମଧୁବାବୁଙ୍କର ସ୍ମୃତି ଚିହ୍ନର ସ୍ମୃତିକୁ ନେଇ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି? ଦେଖନ୍ତୁ ମନ୍ଦାକିନୀ, ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ, ଏବଂ ଏଥିପାଇଁ ସମଗ୍ର ରାଜ୍ୟବାସୀ ବା ସମଗ୍ର ଦେଶର ଯେଉଁ ବିଶ୍ୱରେ ଯେଉଁ କୋଣ କୋଣରେ ଓଡ଼ିଆ ଅଛନ୍ତି, ସମସ୍ତେ ଆଜି ସେହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମନେ ପକାଉଛନ୍ତି, ଯିଏ ହେଉଛନ୍ତି ଆଧୁନିକ ଓଡ଼ିଶାର ନିର୍ମାତା ତଥା ଆଧୁନିକ ଓଡ଼ିଶାର ନିର୍ମାଣର ଜନନାୟକ। ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି ଓଡ଼ିଶାର ପ୍ରଥମ ବାରିଷ୍ଟର, ଯିଏକି ଓଡ଼ିଶାରେ ନୂତନ ସଂଗ୍ରାମ ଆଣିଥିଲେ, ଓଡ଼ିଆ ଭାଷା ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ପାଇଁ ସେ ଯେଉଁ ସଂଗ୍ରାମ କରିଥିଲେ, ସେ ସଂଗ୍ରାମକୁ ଆଜି ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ଏହି ସ୍ମୃତିରେ ଆଜି ତାଙ୍କର ଯେଉଁ କଟକ ଗୋରାକବର ସ୍ଥିତ ସମାଧିସ୍ଥଳର ଦୃଶ୍ୟ ବର୍ତ୍ତମାନ ଦେଖେଇବି। ସବୁ ସକାଳୁ ସକାଳୁ ଆସିକି କଟକବାସୀ ବା ତାଙ୍କୁ ଭଲ ପାଉଥିବା ଲୋକ ଅର୍ଥାତ୍ ସମସ୍ତେ ଆସିକି ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଏବଂ ମଧୁସୂଦନ ଦାସଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି ତାକୁ ସମସ୍ତେ ମନେ ପକାଉଛନ୍ତି। ଯେହେତୁ ଆପଣ ଜାଣିଥିବେ ଓଡ଼ିଶାର ସର୍ବପ୍ରଥମ ବାରିଷ୍ଟର, ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଜନନାୟକ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜନନାୟକ, ଯିଏକି ଓଡ଼ିଆ ଭାଷା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ପାଇଁ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଏବଂ ତା ସହିତ ଓଡ଼ିଶା ଓଡ଼ିଆ ଲୋକଙ୍କୁ କିପରି ଭାବରେ ଏକଜୁଟ କରି ରଖିବା, ଓଡ଼ିଆ ଭାଷା ପ୍ରତି ଯେଉଁ ସଂଗ୍ରାମ କରିବା, ଏସବୁ ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅତୁଳନୀୟ ଅବଦାନ, ଯାହାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଆଜି ଆସିକି ସକାଳୁ ସକାଳୁ ସମସ୍ତେ ଆସିକି ମଧୁବାବୁଙ୍କୁ ତାଙ୍କ ସମାଧିସ୍ଥଳରେ ସମସ୍ତେ ତାଙ୍କୁ ଆଜି ଏଠି ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି, ଏବଂ ତା ସହିତ ଆପଣ ଯଦି ଦେଖିବେ ଏଠି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତ ସବୁ ଯେଉଁ ଲୋକମାନେ ଆଜି ଆସିକି ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଉପସ୍ଥିତ ମଧ୍ୟ ରହୁଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପ୍ରକୃତରେ ଯେ ଆଜି ମଧୁବାବୁଙ୍କୁ ସେମାନେ କିପରି ଭାବରେ ମନେ ପକାଉଛନ୍ତି। ସମସ୍ତେ ଆସିକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନେତା, ବିଭିନ୍ନ ବୁଦ୍ଧିଜୀବୀ ସମସ୍ତେ ଆସିକି ଗୋରାକବର ପହଞ୍ଚୁଛନ୍ତି, ମଧୁବାବୁଙ୍କୁ ଆସିକି ଏଠି ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି, ଏବଂ ତା ସହିତ ମଧୁବାବୁଙ୍କର ଯେଉଁ ଅତୁଳନୀୟ ଅବଦାନ ହୋଇଛି ଓଡ଼ିଶା ପ୍ରତି ସମସ୍ତେ ଆଜି ତାକୁ ମନେ ପକାଉଛନ୍ତି। କାହିଁକିନା ଆପଣ ଜାଣିଥିବେ ମଧୁବାବୁଙ୍କର ବିଭିନ୍ନ ପ୍ରକାରର ଉକ୍ତି ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାରର ସେ ବାର୍ତ୍ତା ମଧ୍ୟ ଦେଇକି ଯାଇଥିଲେ ଯେ କିପରି ଭାବରେ ସ୍ୱାଭିମାନ ଓଡ଼ିଆ ଆମେ ହେବୁ, ଏବଂ ଆମେ ସ୍ୱାଭିମାନ ହୋଇକି ସମଗ୍ର ବିଶ୍ୱ ପାଇଁ ଆମେ ଉଦାହରଣ ମଧ୍ୟ ସୃଷ୍ଟି କରିବୁ, ଏବଂ ଆମେ କାହା ଉପରେ ନିର୍ଭରଶୀଳ ହେବୁନି। କାହିଁକିନା ଯେଉଁ ସ୍ୱାଭିମାନ ଓଡ଼ିଆର ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱାଭିମାନ ଓଡ଼ିଆର କୋଠି ନା କୋଠି ବର୍ତ୍ତମାନ ସମସ୍ତେ ସ୍ୱପ୍ନ ଦେଖିବା ପରେ ବର୍ତ୍ତମାନ ତାକୁ ସାକାର କରିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ସତେ କିଛି କଟକ ସହରବାସୀ ଅଛନ୍ତି ଯେଉଁମାନେ ଆସିକି ମଧୁବାବୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ ସେମାନେ ସବୁ କ'ଣ କହୁଛନ୍ତି, କ'ଣ ସମସ୍ତେ ସବୁ ଆସିକି କହୁଛନ୍ତି। ଆଜ୍ଞା, ଆମେ ଆସିଲେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କେମିତି କ'ଣ ମନେ ପକାଉଛନ୍ତି? ନାଇଁ ନାଇଁ, ମଧୁବାବୁ ତ ଆମ ଜାତିର ଗର୍ବ ଗୌରବ, ଯିଏ ଆମେ ମଧୁବାବୁଙ୍କୁ ପ୍ରତ୍ୟେକ ଓଡ଼ିଆ ଲୋକ କେବେ ହେଲେ ଭୁଲିବା ଉଚିତ ନୁହଁ।
କାହିଁକିନା ତାଙ୍କର ସଂସ୍କାର ସଂସ୍କୃତି ସେମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଜୀବନରୁ ମୃତ୍ୟୁ ଯାଏ ଆମେ ଯଦି ଗୋଟିଏ ଗୋଟିଏ ଫର୍ଦ୍ଦ ଖୋଲିବା ଯେଭଳି ଏଭଳି ଆମ ପାଇଁ ଓଡ଼ିଆ ଜାତି ପ୍ରତି ଓଡ଼ିଆ ଭାଷା ପ୍ରତି ଓଡ଼ିଆ ପ୍ରଦେଶ ପ୍ରତି ତାଙ୍କର ଏତେ ମମତା ଥିଲା ସେଇଟା ଯଦି ଆମ ପିଲାମାନେ ଜାଣନ୍ତେ ଆମେ ସମସ୍ତେ ଟିକେ ଟିକେ ସେ ଏହାକୁ ମନେ ପକାନ୍ତେ ତାହେଲେ ଆମ ଜାତିଟା କେତେ ବଡ଼ ହୋଇକି ଉଠନ୍ତା। ଯେଉଁ ଜାତି ନିଜ ଭାଷାକୁ ଭୁଲିଯାଏ ମୁଁ ପୃଥିବୀର ବିଭିନ୍ନ ଦେଶରେ ଦେଖିଛି ଜାଣିଛି ଯେ ଭାଷା ହେଉଛି ମହାନ। ଆମେ ଓଡ଼ିଆ ଯେତେ ଚମତ୍କାର ଭାବେ କହୁଛେ ଏବଂ ଭାଷା ପ୍ରୀତି ଜାତି ପ୍ରୀତି ଆମର ଗୋଟେ ସ୍ୱତନ୍ତ୍ରତା ରହିଛି ସବୁ ଜାତିର ସବୁ ଅଲ୍ ଆର୍ ହ୍ୟୁମାନ୍ ବିଙ୍ଗସ୍। କିନ୍ତୁ ଆମେ ଆମର ସ୍ୱତନ୍ତ୍ରତାକୁ ସବୁବେଳେ ବଜାୟ ରଖିବା ଆମ ସଂସ୍କୃତିର ମହକ ସାରା ବିଶ୍ୱରେ ପ୍ରଚାରିତ ଓଡ଼ିଆ ସଂସ୍କୃତି ହେଉ ଭାରତୀୟ ସଂସ୍କୃତି ହେଉ ତାକୁ ଆମ ପିଲାମାନଙ୍କ ନିକଟରେ ପହଞ୍ଚିବା ଆମ ସମସ୍ତଙ୍କ ଦାୟିତ୍ୱ ସମସ୍ତଙ୍କର କାର୍ଯ୍ୟକ୍ରମ। ଏଇ ମହାତ୍ମାମାନଙ୍କୁ ଏଇ ମହାପୁରୁଷମାନଙ୍କୁ ଆମେ ଯଦି ସ୍ମରଣ କରିବା ତାଙ୍କର ନୀତି ଆଦର୍ଶ ଆଲୋଚନା କରିବା ଏଇ ମହାନ ଦିନରେ ଆମେ ତ ସବୁଦିନ କରିପାରୁନେ ଅନ୍ତତଃ ତାଙ୍କର ଜନ୍ମଦିନରେ ଆଉ ଶେଷ ଦିନରେ ଆମେ ଯଦି ଏଇସବୁ କାର୍ଯ୍ୟକ୍ରମକୁ ଆମେ ପହଞ୍ଚାଇ ପାରିବା ଆଲୋଚନା କରିବା ଅନ୍ତତଃ ତାହେଲେ ନିଶ୍ଚୟ ଆମ ଜାତି ଆଗେଇବ। ଆମେ ଓଡ଼ିଆ ମଧ୍ୟ ହେବ ଏବଂ ତା ସ୍ୱପ୍ନ ମଧ୍ୟ ଦେଖିଥିଲେ ମଧୁବାବୁ ଯେ ସ୍ୱାଭିମାନ ଆମେ ଓଡ଼ିଆ ହେବା। କିପରି ଭାବରେ ବର୍ତ୍ତମାନ ଆପଣ ଆସିଲେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଲେ ମଧୁବାବୁଙ୍କୁ କିପରି ବର୍ତ୍ତମାନ ଦେଖୁଛନ୍ତି ଏବଂ ସ୍ୱାଭିମାନ ଓଡ଼ିଆ ହେବା ପାଇଁ ଆମେମାନେ ସବୁ କେମିତି କ'ଣ ଚେଷ୍ଟା କରୁଛୁ? ଦେଖନ୍ତୁ ଏ ଯେଉଁ ମାଟିରେ ଛିଡ଼ା ହେଇଛେ ପବିତ୍ର ମାଟି, ଏଇ ମାଟିରେ ଯେ ଜାତି ପାଇଁକି ଯେ ଭାଷା ପାଇଁକି ସଂଗ୍ରାମ କରୁଥିଲେ ମଧୁବାବୁ ତାଙ୍କର ମାଟି, ତ ଯାହା ଓଡ଼ିଶା ଗଠନରେ ଯାହା ମଧୁବାବୁଙ୍କର ଭୂମିକା ରହିଛି ଆଜିର ଯୁବପିଢ଼ି ସମସ୍ତେ ସେଇଟା ଶିଖିବା ଦରକାର, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। କାରଣ ଏଇଥିପାଇଁ ଯେ ଆମେ ଆମେ ସମସ୍ତେ ଏଇ ମାଟିର ସନ୍ତାନ ସୁପୁତ୍ର, ତ ଏଇ ମାଟି ହେଉଛି ପବିତ୍ର ମାଟି। ଆଜି ଆମେ ସମସ୍ତେ ଏଠିକି ଆସିଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ, ଆମକୁ ବହୁତ ଖୁସି ଲାଗୁଛି, ଆମ ଛାତି ମଧ୍ୟ ଚଉଡ଼ା ହେଉଛି। ଏଇଥିପାଇଁ ଯଦି ଆଜି ଆମେ ଓଡ଼ିଆ ଭାଷାରେ କହୁଛୁ ଓଡ଼ିଆ ଜାତି ବଞ୍ଚିଛି, ଓଡ଼ିଆ ସ୍ୱାଭିମାନ ବଞ୍ଚିଛି, ଓଡ଼ିଆ ପ୍ରଦେଶ ଗଠନ ହୋଇଛି, ତା ଦେହରେ ମଧୁବାବୁଙ୍କର ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଆଗାମୀ ଯୁବପିଢ଼ି ପାଇଁ ଏକ ଉଦାହରଣ ରହିବ। ଏତିକି ମୁଁ କଥା କହିଥିଲି, ସବୁ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ରହିବ ଯେତେବେଳେ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କଥା କୁହନ୍ତୁ, ଓଡ଼ିଆ ଭାଷା କଥା କୁହନ୍ତୁ, ଯାହା ପାଇଁ ସେ ସଂଗ୍ରାମ କରିଥିଲେ, ଯାହା ପାଇଁ ସେ ଲଢ଼ୁଥିଲେ, ଏସବୁକୁ କେଉଁଠି ନା କେଉଁଠି ବର୍ତ୍ତମାନ ନିଜର ମାର୍ଗ ହିସାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଯୁବପିଢ଼ିମାନଙ୍କୁ। ଏବଂ ଏଥିପାଇଁ ଆପଣ ଦେଖୁଥିବେ ଏଇ ଯେଉଁ ଗୋରା କବରରେ ବିଭିନ୍ନ ସଂଗଠନ ପକ୍ଷରୁ ଏଠି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ସମସ୍ତେ ବୁଦ୍ଧିଜୀବୀ କଟକ ସହରବାସୀ ସମସ୍ତେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ସେ ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି ଯେ କିପରି ଭାବରେ ମଧୁବାବୁଙ୍କର ଯେଉଁ ବାର୍ତ୍ତା ଥିଲା ସମ୍ମାନ ଓଡ଼ିଶାର ଗଠନ କରିବାର ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଏବଂ ସ୍ୱତନ୍ତ୍ର ଓଡ଼ିଆ ଭାଷା ପାଇଁ ସେ ଯେଉଁ ସଂଗ୍ରାମ କରିଥିଲେ, ଯାହାକୁ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଜନନାୟକ ମଧ୍ୟ କହୁଛୁ, ତା ସହିତ ଓଡ଼ିଆ ଭାଷା ପାଇଁ ସେ ଯେଉଁ ସଂଗ୍ରାମ କରିକି ଯେଉଁ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥିଲେ ସମଗ୍ର ବିଶ୍ୱ ପାଇଁ, ସେ ନେଇ ବର୍ତ୍ତମାନ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ଖାସ କରିକି ଯେଉଁମାନେ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି ସେମାନେ କିପରି ଭାବରେ ଆକୃଷ୍ଟ ହେବେ ଏବଂ ମଧୁବାବୁଙ୍କ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ସହିତ କିପରି ଭାବରେ ସମସ୍ତେ ପାଦେ ପାଦେ ଆଗକୁ ଚାଲିବେ ସେ ନେଇ ମଧ୍ୟ ସମସ୍ତେ ମତ ପ୍ରକାଶ କରୁଛନ୍ତି। ଆହୁରି କିଛି ଅଛନ୍ତି ବୁଦ୍ଧିଜୀବୀମାନେ, ଆମେ ତାଙ୍କଠୁ ମଧ୍ୟ ପ୍ରତିଜ୍ଞା ନେବା, ଯେଉଁମାନେ ଆସୁଛନ୍ତି ଏଠି ସକାଳେ ମଧୁବାବୁଙ୍କୁ ଆସିକି ସମସ୍ତେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିଜ୍ଞା ନେବା। ଆଜ୍ଞା, ଆସିଲା ଯେହେତୁ ସ୍ୱାଭିମାନ ଓଡ଼ିଆର ହେବାର ସ୍ୱପ୍ନ ଦେଖିଥିଲେ ମଧୁବାବୁ ଏବଂ ସେଇ ଲକ୍ଷ୍ୟକୁ ନେଇକି ସେତେବେଳେ ସେ କାର୍ଯ୍ୟ ଆରମ୍ଭ କରିଥିଲେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ମଧୁବାବୁଙ୍କ ସ୍ୱପ୍ନ ବର୍ତ୍ତମାନର? ମଧୁବାବୁ ଜଣେ ଓଡ଼ିଆ ଜାତିର ଜଣେ ଗର୍ବ ଓ ସ୍ୱାଭିମାନର ପ୍ରତୀକ, ତେଣୁ ତାଙ୍କର ଆଜି ଜନ୍ମଦିନ, ତେଣୁ ଏହା ଏକ ଓଡ଼ିଆ ସ୍ୱାଭିମାନ ଓ ଆମ ଓଡ଼ିଆ ଜାତି ପାଇଁ ଗର୍ବର କଥା, ଓଡ଼ିଆ ଜାତିଙ୍କ ପାଇଁ ଗର୍ବ କଥା। ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶା ଲଡ଼ାଇଶ ଦେବା ଆଇନଜୀବୀ ଦିବସ ଭାବରେ ମଧ୍ୟ ଆମେ ପାଳନ କରୁଛୁ, ତ ଯେଉଁ ମଧୁବାବୁଙ୍କର ଯେଉଁ ଉଦାହରଣ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପରେ ମୁଖ୍ୟ ଭୂମିକା, ସ୍ୱତନ୍ତ୍ର ଓଡ଼ିଆ ଭାଷା ପାଇଁ ମଧ୍ୟ ମୁଖ୍ୟ ଭୂମିକା ଥିଲା, ସ୍ୱାଭିମାନ ଓଡ଼ିଆ ହେବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ବର୍ତ୍ତମାନ ପରିସ୍ଥିତିରେ କେମିତି କ'ଣ ଲାଗି ଦେଖୁଛନ୍ତି ମଧୁବାବୁଙ୍କୁ ସେ ସ୍ୱପ୍ନ ବର୍ତ୍ତମାନ ପରିସ୍ଥିତି? ମଧୁବାବୁଙ୍କର ସ୍ୱପ୍ନ ଅଧୁରା ରହିଛି, କାହିଁକି ନା ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆମର ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ଜାରି ରଖିଥିଲେ ସେ ଜାରି ଅଧା ବାଟରେ ରହିଛି। ତା କହିବାର ତାତ୍ପର୍ଯ୍ୟ ହେଉଛି ମଧୁବାବୁ ଯେଉଁ ସମୟରେ ସ୍ୱପ୍ନ ଦେଖିଥିଲେ, ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାହାର ପୂର୍ଣ୍ଣତା ପ୍ରାପ୍ତ ହେଇନି ଏବଂ ଆଜି
আইনজীবী মানে আমি পালন করছু, আমি সারা ওড়িশার পালন করছু আইন দিবস ভাবে পালন করছু, মধুবাবুঙ্কর স্বাভিমান দিবস ভাবে পালন করছু, সারা রাজ্যরে পালন হচ্ছে। সি রাজ্য সহিত রাজ্য ভিতরে রহবা লোক নুহ, সে সর্বভারতীয় স্তরের তাঁকর যেভাবে ভাবে নামকরণ হওয়া কথা হয়ে পারিনি, তেণু সে মধুবাবুঙ্কর নাটা সারা ভারতবর্ষরে বড় বড় শহরের মধ্যে তাঁকর প্রতিমূর্তি প্রতিষ্ঠা করা দরকার, এবং তাঁকর নীতি আদর্শ সে প্রথম ওড়িয়া, প্রথম ব্যারিষ্টর, প্রথম গ্রাজুয়েট, প্রথম ওকিল, সবু ক্ষেত্রে যে প্রথম হয়েছি তাঁকু অবহেলা করা যাইছি, কেবল ওড়িশার সীমিত করে রখা যাইছি। মোর মতামত হচ্ছে সর্বভারতীয় স্তরের তাঁকু সম্মান মিলিবা দরকার।